नमस्कार ओडिया विद्यालय रे आपनकु स्वागत जदि वर्तमान विश्व स्तर रे सब जिनस देखा हबो गुटे प्रकार पिलांक लुचकाळी खेळ टाइप रहि जायछि कारण केतले पाकिस्तान बिल्कुल मीटिंग रे अटेंड करूनी तो केतले एक्चुअली भारत भी अटेंड करूनी केतले चाइना कथा कहौछ तो केतले अमेरिका कथा कहौछ निश्चित भाव रे आज जो कथा कहा हबो एसयू मीटिंग थिला आमे कहि परिबा सांघाई कोऑपरेशन ऑर्गेनाइजेशन जोटा कि एशिया रे समस्त बड़ बड़ देशर बड़ बड़ लीडर माने एक्चुअली ए मीटिंग रे अटेंड करती सबुठ बड़ कथा हला जदि ए मीटिंग को देखा हबो ए मीटिंग रे एक्चुअली जो इंडिया अच्छी चाइना अच्छी रशिया अच्छी किमा पाकिस्तान अच्छी तो जेकोनसी मीटिंग रे इंडिया रशिया चाइना पाकिस्तान रहिथिबे निश्चित भाव रे से मीटिंग एक्चुअली फ्रूटफुल हबो एशिया भितरे कोनोसी प्रकार आमे कहि परिबा आइदर डिफेंस हो किमा टेररिजम हो किमा अलका जेकोनसी कथा हो ଅଲକା କୌଣସି କ୍ଷେତ୍ରରେ ଆମେ କହିପାରିବା ଏସିଆନ୍ ମିଟିଂରେ ଏମାନେ ଚାରିଜଣ ମିଶନ୍ତି ବଟ୍ ସେତିକି ଇଫେକ୍ଟିଭ୍ ହୁଏନି ଯେତିକି ଇଫେକ୍ଟିଭ୍ ଏସିୟୁ ମିଟିଂ ହୁଏ ଆଜି ଆକ୍ଚୁଆଲି ଥିଲା ଏସିୟୁ ମିଟିଂ ଏସିୟୁର ଫୁଲଫର୍ମ ହେଉଛି ସାଂଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ଆମେ କହିବା ଭାରତ ଆକୁ ଆକ୍ଚୁଆଲି ହୋଷ୍ଟିଂ କରୁଛି କିମ୍ବା ଭାରତ ଏ ମିଟିଂ ଆରେଞ୍ଜ କରୁଛି ଡେଫିନେଟ୍ଲି ଏଇଟା ଫିଜିକାଲ୍ ମିଟିଂ ହେଉନାହିଁ ଭିର୍ଚୁଆଲ୍ ମିଟିଂ ହେଉଛି ଇନ୍ ଦ ସେନ୍ସ କମ୍ପ୍ୟୁଟର୍ରେ ମିଟିଂ ହେଉଛି କାହିଁକି ଆକ୍ଚୁଆଲି ଭାରତର ପ୍ରଧାନମନ୍ତ୍ରୀ କାହିଁକିନା ପ୍ରଧାନମନ୍ତ୍ରୀ ସ୍ତରୀୟ ହେଲା ମିଟିଂ ଏଇଟା ତ ଏଇଟା ପ୍ରଧାନମନ୍ତ୍ରୀ ସ୍ତରୀୟ ମିଟିଂ ପ୍ଲସ୍ ଭାରତ ଆକୁ ଆଟେଣ୍ଡ କରୁଛି ବଟ୍ ତଥାପି ଭାରତର ପ୍ରଧାନମନ୍ତ୍ରୀ କାହିଁକି ରହିନାହାନ୍ତି ବହୁତ ବଡ଼ ଇସ୍ୟୁ ଆକୁ ବୁଝିବାକୁ ହେଲେ ଆମେ ଆକ୍ଚୁଆଲି ଦେଖିବାକୁ ପଡ଼ିବ ଇରାନ୍ ଆଉ ପାକିସ୍ତାନ ଆକ୍ଚୁଆଲି ଯଦି ଆମେ ଏସିୟୁ ମିଟିଂ କଥା ଦେଖିବା ଏସିୟୁ ମିଟିଂରେ ଆକ୍ଚୁଆଲି 8 ପର୍ମାନେଣ୍ଟ ମେମ୍ବର ଅଛନ୍ତି ଯେଉଁଥିରେ କି ଭାରତ ଅଛି ପାକିସ୍ତାନ ଅଛି ରଷିଆ ଅଛି ଚାଇନା ଅଛି ପ୍ଲସ୍ ଅଲଗା 4 ସେଣ୍ଟ୍ରାଲ୍ ଏସିଆନ୍ କଣ୍ଟ୍ରିଜ୍ ଅଛନ୍ତି ଯଦି ଆମେ ଇରାନ୍ ଆଉ ଆଫଗାନିସ୍ତାନ କଥା କହିବା ସେମାନେ ଆକ୍ଚୁଆଲି ଅବଜର୍ଭର ମେମ୍ବର ଅଛନ୍ତି ଅବଜର୍ଭର ମେମ୍ବର ଇନ୍ ଦ ସେନ୍ସ ଏଇଆ ଯେ ବର୍ତ୍ତମାନ ଷ୍ଟେଜ୍ରେ ତାଙ୍କୁ ଆକ୍ଚୁଆଲି ଇନ୍ଭାଇଟ୍ ହିସାବରେ ଜଣାଯାଉଛି କିମ୍ବା ଡକା ହେଉଛି ପରବର୍ତ୍ତୀ ଷ୍ଟେଜ୍ରେ ବି ସେମାନଙ୍କୁ ପର୍ମାନେଣ୍ଟ ମେମ୍ବର ଦିଆହେବ ସବୁଠୁ ବଡ଼ କଥା ହେଉଛି ପାକିସ୍ତାନ ଏ ମିଟିଂରେ କାରଣ ପୂର୍ବରୁ ବି ଆମେ କହିପାରିବା ଏସିଆନ୍ ମିଟିଂ ହେଇଥିଲା ସେଇଥିରେ ବି ପାକିସ୍ତାନ ଆକ୍ଚୁଆଲି ଭାଗିଥିଲା କିମ୍ବା ପଳେଇ ଯାଇଥିଲା ଏଇଥିପାଇଁ ଯେ ଭାରତ ସେ ମିଟିଂକୁ ହୋଷ୍ଟ କରାଇଥିଲା କିମ୍ବା ଆରେଞ୍ଜ କରାଇଥିଲା ଯଦି ଆଜି କଥା କୁହାହେବ ଆଜି ବି ଆକ୍ଚୁଆଲି ଭାରତ ତରଫରୁ ଆରେଞ୍ଜମେଣ୍ଟ ଥିଲା କିମ୍ବା ହୋଷ୍ଟିଂ ଥିଲା ତେଣୁ ସେଇଥିପାଇଁ ଆମେ କହିପାରିବା ପାକିସ୍ତାନ ପୂର୍ବରୁ ଆକ୍ଚୁଆଲି ଫିକର କାଟିକି ସେ ଜିନିଷ କହିଦେଇଛି କି ଆମର ପାର୍ଲିଆମେଣ୍ଟାରୀ ଇଲେକ୍ସନ୍ ଅଛି ତ ଆମେ ସେଇଥିପାଇଁ ଏ ମିଟିଂରେ ଆଟେଣ୍ଡ କରିପାରିବୁ ନାହିଁ ବାକି ରହିଲା ଚାଇନା ରଷିଆ ଚାଇନା ନିଶ୍ଚିତ ଭାବରେ ଆମେ କହିପାରିବା ପାକିସ୍ତାନକୁ ରିପ୍ରେଜେଣ୍ଟ କରିକି ଏ ମିଟିଂରେ ପାକିସ୍ତାନ ଟେରୋରିଜିମ୍ କଥା ଉଠାଇଥାନ୍ତା ବଟ୍ ଭାରତ ଏଇଥିପାଇଁ ସବୁଠାରୁ ଦ୍ୱନ୍ଦ୍ୱର ଫସିଛି ଏଇ ମିଟିଂରେ ସେଇଟା ହେଲା ଇରାନ୍ କାରଣ ବର୍ତ୍ତମାନ ଷ୍ଟେଜ୍ରେ ଯଦି ଇରାନ୍ କଥା କହିବା ସେଦିନ ଯେଉଁ ଆକ୍ଚୁଆଲି 2 ତଳେ ମିଷ୍ଟର ଫକରେ ଯେଉଁ ଆମେ କହିପାରିବା ଇରାନ୍ରେ ନ୍ୟୁକ୍ଲିୟର୍ ଫାଦର ଯାହାକୁ କୁହାଯାଏ ତାଙ୍କୁ ଆକ୍ଚୁଆଲି ଇସ୍ରାଏଲ୍ ପ୍ଲସ୍ ଆମେରିକା ମିଶିକି ମାରିଦେଇଛନ୍ତି ଯଦି ଏ ମିଟିଂ ଇରାନ୍ ଆଟେଣ୍ଡ କରୁଛି ନିଶ୍ଚିତ ଭାବରେ ଏଇଟା ଯେହେତୁ ଡିଫେନ୍ସ କୋଅପରେଟିଭ୍ କିମ୍ବା ଆମେ କହିପାରିବା ମିଲିଟାରୀ କୋଅପରେଟିଭ୍ ଟାଇପ୍ର ମିଟିଂ ହେଉଛି ନିଶ୍ଚିତ ଭାବରେ ଇରାନ୍ ସେ କଥା ଉଠାଇବ କି ମୋତେ ହେଲ୍ପ କରାଯାଉ କିମ୍ବା ବିଶ୍ୱସ୍ତରରେ ଏ କଥା ଉଠାଯାଉ ଯଦି ଭାରତ ହୋଷ୍ଟ କରୁଛି ଏ ମିଟିଂ ଭାରତ ପାଖରେ ନିଶ୍ଚିତ ଇଏ ରେସ୍ପନ୍ସିବିଲିଟି ରହିବ କୌଣସି ବି ଦେଶ ଯଦି ତାର ଇଣ୍ଟର୍ନାଲ୍ କଥା କହୁଛି କିମ୍ବା ସିକ୍ୟୁରିଟି କଥା କହୁଛି ସେ କଥାରେ ଜବାବ ଦେବା ପାଇଁ କିମ୍ବା ଯାହା ରିଆଲିଟି ଯାହା ସତ୍ୟତା ସେ ଜିନିଷ ପ୍ରକାଶ କରିବା ପାଇଁ ଯଦି ଆମେ ବର୍ତ୍ତମାନ ଷ୍ଟେଜ୍ରେ ଇରାନ୍କୁ କହିବୁ କିମ୍ବା ଆମେରିକା ଖରାପ କରିଛି କିମ୍ବା ଇସ୍ରାଏଲ୍ ଖରାପ କରିଛି ନିଶ୍ଚିତ ଭାବରେ ପରବର୍ତ୍ତୀ ଷ୍ଟେପ୍ରେ ଆମେ କହିପାରିବା ଆମେରିକା ସହିତ କୌଣସି ନା କୌଣସି ଜାଗାରେ ଆମର ରିଲେସନ୍ ଖରାପ ହୋଇଯାଇପାରେ କାରଣ ବର୍ତ୍ତମାନ ଷ୍ଟେଜ୍ କଥା ଯଦି ଦେଖାହେବ କୌଣସି ଏଣ୍ଡ ଷ୍ଟେଜ୍ରେ ପହଞ୍ଚି ନାହିଁ ଆମେରିକା କାରଣ ଡୋନାଲ୍ଡ ଟ୍ରମ୍ପ ତାଙ୍କ ପ୍ରେସିଡେନ୍ସି ପଦ କେବେ ବି ଏତେ ଜଲ୍ଦି ଦେଉନାହାନ୍ତି ଯେପର୍ଯ୍ୟନ୍ତ ସେ ଚାଇନା ଉପରେ କିମ୍ବା ଅଲଗା କୌଣସି ତାଙ୍କର ଯେଉଁ ଇରାନ୍ ହୋଇଗଲା ତାଙ୍କ ଉପରେ କିଛି ବଡ଼ ଆମେ କହିପାରିବା ଦୁର୍ଘଟଣା ନ ଘଟାଇଛନ୍ତି ତେଣୁ ବର୍ତ୍ତମାନ ଯଦି ଆମେ କହିପାରିବା ଏସିୟୁ ମିଟିଂରେ କୌଣସି ପ୍ରକାର ଭାରତ ସହିତ ଆଗ୍ରିମେଣ୍ଟ କରିନିଅନ୍ତି ରଷିଆ ଚାଇନା କିମ୍ବା ପାକିସ୍ତାନ ତେଣୁ ଭାରତ ହାତ ବନ୍ଧା ହୋଇଯିବ କୌଣସି ପ୍ରକାର ଆଉ ଆକ୍ସନ୍ କିଛି ନେଇପାରିବ ନାହିଁ ଏଟଲିଷ୍ଟ ଯେପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପ ପ୍ରେସିଡେଣ୍ଟକୁ ହଟେଇ ନାହାନ୍ତି ତେଣୁ ନିଶ୍ଚିତ ଭାବରେ ଭାରତ ସବୁଆଡ଼ୁ ଏସବୁ ଜିନିଷ ପ୍ଲାନ୍ କରିକି ପ୍ଲସ୍ ଆମେ କହିପାରିବା ଯେହେତୁ ପାକିସ୍ତାନ ନାହିଁ ଚାଇନା ଆକ୍ଚୁଆଲି ସେତିକି ପାକିସ୍ତାନର ହିଁ ଇସ୍ୟୁ ଉଠାଇବ ବଟ୍ ଭାରତ ଆକ୍ଚୁଆଲି ଲଦାଖ କଥା କେବେ ଉଠାଇବ ନାହିଁ ସେହିସବୁ କଥାକୁ ଆଖି ଆଗରେ ରଖି ଭାରତର ଆଜି ଆମେ କହିପାରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀ ଗସ୍ତରେ ଯାଇଛନ୍ତି ଆକ୍ଚୁଆଲି ସେଠି ବାରାଣାସୀ ପ୍ରୟାଗରାଜରେ ଗୋଟେ ନ୍ୟାସନାଲ୍ ହାଇୱେ ଅଛି ସେଠି ଇନାଗୁରେସନ୍ ଅଛି ପ୍ଲସ୍ ଅଲଗା କାମ ରହିବ ତେଣୁ ମିଟିଂ ଆଟେଣ୍ଡ କରିବ କିଏ ଭାରତରେ ଭେଙ୍କିୟା ନାଇଡୁ ଆମେ କହିପାରିବା ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି
ନିଶ୍ଚିତ ଭାବରେ ଭିଡ଼ିଓ ରଖିବି। ବଟ୍ ଗୋଟିଏ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଏଇ ମିଟିଂରେ ଆକ୍ଚୁଆଲି ଯଦି ଭାରତ ଆଟେଣ୍ଡ କରିଥାନ୍ତା ପ୍ଲସ୍ ଇରାନ କଥା ଉଠାଇଥାନ୍ତା, ସେଇଟା ଠିକ୍ ହେଇଥାନ୍ତା ନା ଭାରତର ପ୍ରଧାନମନ୍ତ୍ରୀ ଯେଉଁ ମିଟିଂକୁ ସ୍କିପ୍ କରିଦେଇଛନ୍ତି ସେଇଟା ଆକ୍ଚୁଆଲି ଭଲ ହେଇଛି? ଡେଫିନେଟ୍ଲି କମେଣ୍ଟ ବକ୍ସରେ ଲେଖନ୍ତୁ। ଚ୍ୟାନେଲ୍ ଯଦି ଭଲ ଲାଗୁଛି, ଇନଫର୍ମେସନ୍ ଭଲ ଲାଗୁଛି, ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।